नमस्कार जय जगन्नाथ आज अध्याय को आपण मानक स्वागत। ओम नमो भगवते वासुदेवाय। द्विचत्वारिंश अध्याय 42 मधुपुरी कृष्ण गमन्ते गोपनारी विलाप पुणी विष्णुपुर दर्शन करिला अक्रूर। श्रीशुक उवाच बोलन्ति व्यासङ्क तनुज शुण परीक्ष महाराज पलंके बसाई अक्रूर कृष्ण जे पूजिले पयर ଯାହା ବିଚାରିଥିଲା ପଥେ କୃଷ୍ଣ ପୂଜିଲେ ସେହି ମତେ ଯାହାର ନାମ ପଦ୍ମନାଭ ତାହାକୁ କିଓ ବା ଅପୂର୍ବ ଶୀତଳ ମଣୋହି କରାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ ବନ୍ଧୁ ବିଷয়ে ରାଜା କଂସ ଯେମନ୍ତେ କରିଛି ବିଶ୍ୱାସ। ଶ୍ରୀକୃଷ୍ଣ ଉବାଚ କୃଷ୍ଣ ବୋଲନ୍ତି ଶୁଣ ତାତ ଭଲେ ଅଇଲ ଟିକି ପଥ ବନ୍ଧୁ କୁଶଳ ଅଛ ଜାଣି ଭୋତାତ କହ ପରିମାଣି ଯାବତ କୂଳ ବ୍ୟାଧି ହୋଇ କଂସ ମାତୁଳ ମୋ ଛଇ ତାବତ ସୁଖ କାହିଁ ଆର ବନ୍ଧୁ ବାନ୍ଧବ ଯେତେ ମୋର ବଡ଼ ହୋଇଲା ଦୁଃଖ ଭାର ତାତ ଜନନୀଙ୍କର ମୋର ପୁତ୍ର ମାରଣ ମୋର ବାଦେ ଲୌହ ସାଙ୍କୁଳି ବେନି ପାଦେ ଆଜ ମୋହର ଭାଗ୍ୟ ଦେଖ ଦେଖିଲି ବନ୍ଧୁ ଜନମୁଖ ଭୋତାତ ତୋର আগমନ କହିବା କେବଳ କାରଣ କପଟ ନ କର ତୁମତେ କହ ଉଚିତ ତୋ ସଚିତେ। ଶ୍ରୀଶୁକ ଉବାଚ କୃଷ୍ଣ ବଚନ କର୍ଣ୍ଣେ ଶୁଣି ଅକ୍ରୂର କହେ ସାଧୁ ବାଣୀ ଯାଦବ ବଂଶେ ଯାହା କଲା ବସୁଦେବଙ୍କୁ ହାଣୁଥିଲା ଧନୁ ଉତ୍ସବ ଯାତ୍ରା ଛଳେ ଗୋପେ ପେଶିଲା ମତେ ବଳେ ତୋହର ଜନ୍ମ ଆମ୍ଭ ଘରେ ନାରଦ କହିଲେ ଛାମୁରେ ଶୁଣି ଯେତେ କଷ୍ଟ ଦେଲା ଭୋନାଥ ନୁହଇ ସହିଲା କିସ କହିବି ଆଉ ମୁହିଁ ତୁ କି ନ ଜାଣୁ ଭାବଗ୍ରାହୀ ଅକ୍ରୂର କଥା କୃଷ୍ଣ ଶୁଣି ହସନ୍ତି ରାମ ଚକ୍ରପାଣି ନନ୍ଦ କୁରାଇ ବେନି ଭାଇ କହନ୍ତି ଅକ୍ରୂରେ ବସାଇ ନନ୍ଦକୁ ବୋଲନ୍ତି ଅକ୍ରୂର ମଥୁରା ଯିବା ସଜକର ଧନୁ ଉତ୍ସବ ମଧୁପୁର ଗୋରସ ଘେନି ସତେ ଭାର ସରଲ ବଣୀ ଆଦି କରି ଗୋପରେ ଯେତେ ନର ନାରୀ ବହନ ଚାଲ ରାତ୍ର ଥାଉ କଂସ ରାଜାର କୋପ ନହୁ ସକଟେ ନାନା ଦ୍ରବ୍ୟ ଭରି ଆଗହୁଁ ଯାନ୍ତୁ ନର ନାରୀ ରାଜା ହୋକରା ଚାରିଦିଗେ ଲୋକେ ମିଳିବେ ଧନୁ ଜାଗେ ଯେ ଯାହା ମତେ ପୂଜା କରି ତୋଷ କରିବେ ଦଣ୍ଡଧାରୀ
ରାଜନ ହୋଇ ସାବଧାନ, ଯେ ଯାହା ମତେ ଦେବ ଦାନ। ଧନ ବସନ ଅଳଙ୍କାର, ଅନେକ କରିଛି ସମ୍ଭାର। ଏମନ୍ତ କହି ରାଜା ଲୋକ, ନନ୍ଦକୁ ଦେଲା ଶ୍ରୀମୁଖ। ନନ୍ଦ ଉଠିଣ ଘେନି করে, ଶ୍ରୀମୁଖ ଲଗାଇଲା ଶିରେ। ପଢିସା ନନ୍ଦ ଗୋପ ବୀର, ଘୋଷଣା ଦେଲା ନିଜ ପୁର। ଗୋପାଳେ ବେଗେ ହୁଅ ସଜ, ଆଜ୍ଞା ଦେଇଛି ଭୋଜରାଜ। ଧନୁ ଉତ୍ସବ ମଧୁପୁର, ଗୋରସ ଘେନ ସତେ ଭାର। ଯେ ଯାହା ମତେ ବେগে ଯାଅ, ରାତ୍ର ହୁଁ କେବେ ହେନ ରୁହ। ବିଳମ୍ବ ନ କର କେବେ ହେଁ, କୋପ କରିବ କଂସରାଏ। ରାମ ଗୋବିନ୍ଦ ମୋର ସଙ୍ଗେ, ରଥେ ମଥୁରା ଯିବେ ବେଗେ। ରାଜାଙ୍କୁ କରିବେ ଦର୍ଶନ, ଦେଖିବେ ଧନୁ ଯାତ୍ରା ମାନ। ରାତ୍ର ହୁଁ ଯାଅ ବେଗ କରି, ଶକଟେ ଘୃତ ସର ଭରି। ଗୋପରେ ଶୁଭିଲା ଘୋଷଣ, ମଥୁରା ଯିବେ ନାରାୟଣ। ରାଜାଙ୍କୁ ଦର୍ଶନ କରିବେ, ମଥୁରା ନଗରେ ରହିବେ। ବନ୍ଦୀ କରିବ ମଧୁପୁରେ, ଲୁଚି ଯେ ଥିଲେ ନନ୍ଦ ଘରେ। ଶୁଣି ଗୋପାଳ ଛନ ଛନ, ବିକଳ ଗୋପୀଙ୍କର ମନ। ଏକ ଆରକେ ମୁହଁ ଚାହିଁ, କହନ୍ତି ବାଇ ପ୍ରାୟ ହୋଇ। ଶୁଣ ଗୋ ସଖୀ ବିପରୀତ, ଆସି ଯେ ଅଛି କଂସ ଦୂତ। ନନ୍ଦ ଗୋବିନ୍ଦ ଆଦି କରି, ମଥୁରା ଘେନି ଯିବ ଧରି। ନେଇ ମାରିବ ବେନି ଭାଇ, ଆମ୍ଭର ନେବ ଗୋରୁ ଗାଈ। କେବଲେ ନୁହ ଇଏ ମନ୍ତ, ମଥୁରା ପୁରେ ଧନୁ ଜାତ। ଯାତ୍ରାକୁ ଯିବେ ବେନି ଭାଇ, ରଥ ଦେଇଛି ପଠିଆଇ। ରାଜନୀ ଯୋଗ ଆବରିବେ, ମଥୁରା ନଗରେ ରହିବେ। ନନ୍ଦ ଯଶୋଦା ଆଦି କରି, ଗୋପରେ ଯେତେ ନର ନାରୀ। ଗୋରସ ଦେବେ ରାଜା ଆଗେ, ଯାତ୍ରା ଦେଖିବେ ନବରଙ୍ଗେ। ପୁଣି ଆସିବେ ଗୋପପୁର, ରହିବେ ରାମ ଦାମୋଦର। ଶୁଣି ହୁଅନ୍ତି ଶୋକଚିତ, ଶୋକେ ବୋଲନ୍ତି ଏହି ମତ। କି ବୁଦ୍ଧି କରିବା ଗୋ ଏବେ, କୃଷ୍ଣ ମଥୁରା ଯେବେ ଯିବେ। କେମନ୍ତେ ବଞ୍ଚିବା ଗୋ ଦିନ, କୃଷ୍ଣ ଯେ ଆମ୍ଭର ଜୀବନ। କହି କାତରେ କମ୍ପେ କାଏ, ମୂର୍ଚ୍ଛିତେ ପଡ଼ିଲେ ଥୋକାଏ। ଶିଶିରେ ଯେନେ ପଦ୍ମବନ, କ୍ଷଣକେ ହୁଅଇ ଦହନ। କାହାର ମୁଖ ଗଲା ଶୁଖି, କେହୁ ବୁଜିଲେ ବେନି ଆଖି। କାହାର ଫିଟିଲା ଅଞ୍ଚଳ, କଟି ମେଖଳା ଅସମ୍ଭାଳ। କେ ପଡ଼ି କାନ୍ଦଇ ଧରଣୀ, ଦେହ ଅବନି କେ ନ ଜାଣି। হা কৃষ্ণ বলি মোহে পড়ি, কে মুন্ডে বেনি কর তাড়ি। শিরে কে মারই পথর, আহা গোবিন্দ হলধর। কে বলে জানি বাটি আজ, মোর মহিমা তুম্ভে বুঝ। অক্রূর সংহারিবি যাই, রাম গোবিন্দଙ୍କୁ ରୁହାଇ। କଂସ କରିବ କିସ ଆର, ଆମ୍ଭର କୃଷ୍ଣ ବଳି ଆର। ଦେଖିଲ ଟିକି ଚକ୍ଷୁଦାରେ, ଗିରି ତୋଳିଲେ ବାମ କରେ। ପୁତନା ଆଦି କେସି ଯାଏ,
গোবিন্দ মাইলে নির্ভয়ে, তাহার ভুজ আশ্রে করি, সুখরে গোপরে বিহরি। অক্রূর মারিবা গো আস, কি করি পারিব সে কংস। আজ গোবিন্দ ঘেনি গলে, আম্ভে মরিবা একা বেলে। কিস করিবা গোপপুর, কৃষ্ণ যে জীবন আম্ভর। রাম গোবিন্দ অনুরাগ, অଳପ স্মিত মুখ রঙ্গ। হৃদে সুমরি লুহ বহি, চিত্র প্রতিমা প্রায় হই। সুন্দর চালিবার ঠাଣି, যেমন্ত কহে মৃদু বাণী। অଳପ হসি বাঙ্কে চাহি, কটাক্ষে জগত মোহই। যেতে সংকট অছি তারি, অসুর অছি যেতে মারি। এণে নিরূপী কৃষ্ণে মন, কৃষ্ণ বিয়োগে ছন ছন। সকলে হই এক ରୁଣ୍ଡ, লোক গহଳ গোপ দাণ্ড। কান্দন্তি দৈব সুমরি, বিচ্ছেদ দুঃখে গোপ নারী। তুহু দৈব বড় মন্দ, গোপন গরে কলু ছন্দ। সংযোগ কলু কৃষ্ণ সঙ্গে, এবে তো নাসিলু বিয়োগে। আম্ভর ন পুরিলা আস, অଳপে কলু যে নিরাশ। নিষ্ঠুর স্বভাব তোহিয়া, আম্ভরে নাহি তোর দয়া। বালক প্রায় তোর কর্ম, কেমন্তে সহিবটি ধর্ম। নীলকুন্তল চারু মুখ, দেখিলে খণ্ডে মন দুঃখ। মধুর হাস নাসা রেখ, দেখিলে পাউ মনে সুখ। সে সুখ করাউছু দূর, অসাধু কর্ম এ তোহর। এমন্তে অক্রূরকু চাহি, বলন্তি কোপ ভর হই। তু যেবে অক্রূর বোলাউ, ক্রূর স্বভাব কিম্পা বহু। আম্ভর চক্ষু বনমালী, তু এহা নেউ অছু খোଳି। নন্দ কুমর কৃষ্ণ সঙ্গে, প্রিয় সুহৃদ কলু রঙ্গে। ছাড়িলু সুত ধন ঘর, লজ্জা স্বভাব কলু দূর। পিরতি করি অছু নূଆ, অক্রূর ନ ଛଡ଼ା তু এহা। মথুরা নারীଙ୍କର ভাগ্ୟ, সতে জনমে কে পাইব। সুখে পাহিব আজ নিশি, দেখিবে কৃষ্ণ দ্বারে বসি। গ্রামে পশন্তে বেনি ভাই, বাম দক্ষিণে থিবে চাহি। কটাক্ষে দেখি কৃষ্ণ রূপ, ছাড়িবে কোটি জন্ম তাপ। কৃষ্ণর মুখ পদ্ম রস, নয়ন পানে হই তোষ। গুরু গৌরব কুন গণি, দাণ্ডে দেখিবে চক্রপাণি। মথুরাপুর নারী গণ, চাহি মোহিবে নারায়ণ। মধুর হাসে কৃষ্ণ মন, পণতে বান্ধিবে বহন। গোবিন্দর তীর সে জিতা, ছাড়িবে গোপপুর চিন্তা। ভুলাই কৃষ্ণ হলধারী, ছাড়ি ন দেবে গোপপুরী। যাদব আদি সাত বংশ, তাহাଙ୍କ পুণ্য গো অশেষ। আজ পাইবে তপ ফଳ, দেখিবে মদন গোপাଳ। আম্ভর পূর্ব পাপে জাণ, অক্রূর হইলা দারুণ। আম্ভর দুঃখ ନ জাଣଇ, মথুরা নেব বেনি ভাই। দেহরু প্রাণ নেব হরি, আজ মরিবু গোপ নারী। দেখ গোপাଳେ এড়ে মন্দ, বিচার ন করই নন্দ। পুଅଙ୍କ ଭଲ ନ ଜାଣଇ, অক্রূর ବୋଲେ পঠিয়াই। যশোদা ন জাଣଇ ଏହା, কেমন্তে ধরিবটি হিয়া। গৌড়ে বাই প্রায় হই, আগ হুଅନ୍ତି সজ হই। দৈব হইলা বৈরী, আজু বুড়িলা গোপ শিরি। আস গো ও গাଳିବା রথ, অক্রূর কেড়ে সমরথ। রথ କରିବା খণ্ড খণ্ড, ଛେଚିବା অক্রূরর মুণ্ড। কি করি ପାରିবে গোপাଳେ, রথ ভাঙ্গিবা আম্ভে বଳେ। শুনি গো কংস করু রোষ,
ଆମ୍ଭେ ନୋଥିବା ତାର ଦେଶ ଅର୍ଦ୍ଧ ନିମିଷେ କୃଷ୍ଣ ସଙ୍ଗ ଛାଡ଼ି ମଣିଲୁ ସତେ ଯୁଗ ଆମ୍ଭର ଦୁଃଖର ସୋଦର ଦଇବ କଲା ଏବେ ଦୂର ଆମ୍ଭର ରାସ କେଳି ରସ ଜାଣେ ନା ବୃନ୍ଦାବନ ଦେଶ ନିମିଷେ ନ ପାଇ ମୁରାରି କେମନ୍ତେ ହେଲୁ ଗୋପ ନାରୀ ତକ୍ଷଣେ ପାଇ ବ୍ରହ୍ମ ରାଶି ନିମିଷ କଲୁ ବ୍ରହ୍ମ ନିଶି ତାହାର ଗୁଣ ମନେ ଗୁଣି ଏବେ ମରିବୁ ଗୋପାଳୁଣି ଗୋରୁ ଚରାଉ ଥାଇ ବନେ ଗୋପେ ଆସଇ ରାତ୍ର ମାନେ ପଥେ ଗୋ ତାର ମୁଖ ଦେଖି ପିଛାଡ଼ି ନ ପାରୁ ଯେ ଆଖି କଟାକ୍ଷ କରି ବେଣୁବାଇ ଜୀବନ ପାଉ ତାହା ଚାହିଁ ଏବେ ମଥୁରାପୁର ଗଲେ କେମନ୍ତେ ବଞ୍ଚିବା ଗୋ ଭଲେ ଶ୍ରୀଶୁକ ଉବାଚ ଏମନ୍ତ ହୋଇ ଗୋପ ନାରୀ କୃଷ୍ଣ ବିଚ୍ଛେଦେ ତନୁ ପାରି ଲଜ୍ଜା ଛାଡ଼ିଲେ ଗୋପ ଦାଣ୍ଡେ ତାଡ଼ନ୍ତି ବେନି ଭୁଜ ମୁଣ୍ଡେ ବିକଳେ ବୁଝିଲେ ନୟନ କାନ୍ଦନ୍ତି ଧରି କୃଷ୍ଣ ନାମ ମୁକୁନ୍ଦ ଦାମୋଦର ହରି ମାଧବ ରାମ ଦଇତ୍ୟାରି ଜୀବନ ଗଲାଟି ଆମ୍ଭର ମଥୁରା ନ ଯା ଦାମୋଦର ତୋତେ ନ ପାଇ ଭାବଗ୍ରାହୀ ଦିନ ବଞ୍ଚିବୁ କାହା ଚାହିଁ ଅକ୍ରୂର ଆମ୍ଭ ଚକ୍ଷୁ ନେଲା ଜୀବନ ଥାଉ ତ ମାଇଲା ରୋଦନ ଶୁଣି ଗୋପୀ ଜନେ ଅକ୍ରୂର କୋପ କଲା ମନେ ବୋଲଇ ନନ୍ଦ ମୁଖ ଚାହିଁ ଲେଉଟି ଯିବି ଆଜ ମୁହିଁ ଜାଣୁନା କଂସର ମହିମା ନଥିବ ଗୋପପୁର ସୀମା ଲେଉଟି ଗଲେ ଆଜ ମୁହିଁ ଗୋପେ ପାରିବୁ ଟିକି ରହି ଦଣ୍ଡେ ହେ ନ କର ଉଛୁର କୁଶଳେ ଇଚ୍ଛା ଯେବେ ତୋର ରାମ ଗୋବିନ୍ଦ ମୋତେ ଦେଇ ନ ଯାଇ ପଛେ ଥାଅ ତୁହି ଯଶୋଦା ଅକ୍ରୂରକୁ ଚାହିଁ କାନ୍ଦଇ କୃଷ୍ଣ କୋଳେ ନେଇ ରୋହିଣୀ ଧରି ହଳ ଧରେ ରୋଦନ କଲେ ଉଚ୍ଚ ସ୍ୱରେ ବଜ୍ର ପଡ଼ିଲା ଶିରେ ଜାଣି କାନ୍ଦନ୍ତି ଯଶୋଦା ରୋହିଣୀ ଦଇବ କଲୁ ବିପରୀତ କାହାକୁ ସମର୍ପିବୁ ସୁତ ଜୀବନ ଥିବ ଆମ୍ଭ କାହିଁ ମରିବୁ ପୁତ୍ରକୁ ନ ଚାହିଁ ଯଶୋଦା କୃଷ୍ଣ ମୁଖ ଚାହିଁ କାନ୍ଦଇ ମୁଖେ ଚୁମ୍ବ ଦେଇ ତୁ କୃଷ୍ଣ ଗଲେ ମଧୁପୁରୀ ଜୀବନ ନ ପାରିବି ଧରି ଗୋରୁ ଚରାଉ ଯେତେବେଳେ କାନନେ ଗୋପ ସୁତ ମେଳେ ଦଣ୍ଡେ ମୁଁ ନ ଦେଖିଲେ ତୋତେ ନିମିଷ ହୋଏ ଯୁଗ ସତେ ପୁଛଇ ଜଣେ ଜଣେ ରାଇ ପୁତ୍ର ମୋକେ ଦେଖିଛ କାହିଁ କ୍ଷତ ହରଣୀ ପ୍ରାୟ ହୋଇ ରବି କିରଣ ଚାହୁଁଥାଇ ବେଳ ତ ହୋଇଲା ଉଛୁର କୃଷ୍ଣ ନଇଲା କିମ୍ପା ଘର ଅନ୍ନ ବ୍ୟଞ୍ଜନ ମୋତେ ପିତା ତୋତେ ନ ଦେଖି ମୋର ଚିନ୍ତା ନିମିଷ ଯୁଗ ପ୍ରାୟ ହୋଇ ଘର ବାହାରେ ନର ହୋଇ ତୋର ବଦନ ଯେତେବେଳେ ଦେଖଇ ନୟନ ଯୁଗଳେ ତେବେ ମୋ ଜୀବନ ପଶଇ ସରଲ ବଣି ତୋତେ ଦେଇ ଏବେ ତୁ ମଧୁପୁର ଗଲେ ମୁଇଁ ଯିବଇ ତୋର ତୁଲେ ପୁଣି ରାମକୁ କୋଳେ ଧରି ଶୋକେ ବୋଲନ୍ତି ନନ୍ଦ ନାରୀ ତୁ ରାମ ବଳେ ବଳିଆର କୃଷ୍ଣ ମୋ ନୁହଇ ଚତୁର ସଙ୍ଗ ତୁ ନ ଛାଡ଼ିବୁ ଦଣ୍ଡେ କହଳ ମଥୁରାର ଦାଣ୍ଡେ ଏମନ୍ତ କହି ନନ୍ଦ ନାରୀ ବେନି ଲୋଚନୁ ବହେ ବାରି ଅକ୍ରୂର କୋପେ ପରଜ୍ୱଳି ରୋଷେ ନନ୍ଦକୁ ଦେଇ ଗାଳି କୃଷ୍ଣ ସାରିଲେ ନିତ୍ୟ କର୍ମ ସଜ ହୋଇଲେ ବଳରାମ ଗୋପୀଙ୍କ ରୋଦନ ଚହଳ ଗୋପରେ ଶୁଭୁ ଅଛି ଗୋଳ ପ୍ରଳୟ ସିନ୍ଧୁ ପ୍ରାୟ ମଣି ବୋଲନ୍ତି ରାମ ଚକ୍ର ପାଣି ଗୋପାଳେ ହୁଅ ଆଗୁସାର ଗୋରସ ସକଟ ସମ୍ଭାର ଅକ୍ରୂର ନିତ୍ୟ କର୍ମ ସାରି ରଥେ ତୋଳିଲା ରାମ ହରି ମଙ୍ଗଳ ବାଦ୍ୟ ନାଦ ଧ୍ୱନି ଆନନ୍ଦ ହେଉଛି ମେଦିନୀ ଆକାଶେ ଥାଇ ଦେବଲୋକେ
କୁସୁମ ବରସନ୍ତି ଥୋକେ, ଦିଗେ ଦିଶନ୍ତି ପରିମଳ, ସୁଗନ୍ଧ ପବନ ଶୀତଳ। କୃଷ୍ଣର ପଥ ଅନୁକୂଳ, ଶୂନ୍ୟେ ମିଳିଲେ ମେଘମାଳ। ଗଗନେ ଦୁନ୍ଦୁଭି ଶବଦ, ମଙ୍ଗଳ କଲେ ଗୀତ ନାଦ। ଦେଖନ୍ତି ଦଶ ଦିଗ ପାଳେ, ବାହାର ହୋଇଲେ ଗୋପାଳେ। ଛକଟ ଯାନ୍ତି ଯୁଥ ଯୁଥ, ଗୋରସ ଭାର ଅପ୍ରମିତ। ବାଜଇ ମଙ୍ଗଳ ମହୁରୀ, ମଧ୍ୟେ ବିଜୟ ନରହରି। ଗୋପୀ ଓ ଗାଳୁଛନ୍ତି ପଥ, କାହିଁକି ଯିବ ଗୋପୀନାଥ। ଆମ୍ଭ ଜୀବନ ହସ୍ତେ ଘେନି, ମଥୁରା ଯାଅ ଭାଇ ବେନି। ଏଡ଼େ ନିର୍ଦ୍ଦୟ ତୋର ହିଆ, ଆମ୍ଭରେ ଛାଡ଼ିଲୁ ତୁ ଦୟା। ଯେବେ ଅକ୍ରୂର ତୋତେ ଧରି, ନେଉଛି ମଥୁରା ନଗରୀ। ଆମ୍ଭେ ସକଳେ ତୋର ସଙ୍ଗେ, ଥିବୁଁ ତୋ ରଥ ଲାଗେ ଲାଗେ। କଂସର ମୁଖେ ତୋତେ ଦେଇ, ଘରେ ରହିବୁଁ କିସ ପାଇଁ। ଆମ୍ଭେ ତୋହର ସର୍ବବାଳୀ, ଗୋପନ ଛାଡ଼ ବନମାଳୀ। କାକର ଘରେ ପିକ ପରି, ଏବେ ତ ପକାଉ ପାଶୋରି। ଶୁଣି ବୋଲନ୍ତି ଦାମୋଦର, କୋମଳ ବଚନ ଗଭୀର। ଶୁଣ ଗୋ ସଖୀ ଜନେ ମୋର, ରାଜାର ଆକଟ ଅପାର। ଦେଖ ଆମ୍ଭଙ୍କୁ ରଥେ ଭରି, ଅକ୍ରୂର ନେଉଅଛି ଧରି। ଧନୁ ଉତ୍ସବ ରଙ୍ଗ ସଭା, ଆମ୍ଭେ ଗୋ ନୟନେ ଦେଖିବା। ରାଜା ହୋଇବ ବଡ଼ ତୋଷ, ଆମ୍ଭଙ୍କୁ ଦେବ ଗ୍ରାମ ଦେଶ। ଚାରି ଦିଗରୁ ଲୋକେ ଆସି, ରଙ୍ଗସଭାରେ ଥିବେ ବସି। ଅନେକ ପୁରୁ ନର ନାରୀ, ଅଣାଇ ଅଛି ଦଣ୍ଡଧାରୀ। ଉତ୍ସବ ଦେଖି ତୋଷ ମନେ, ଆସିବୁଁ ଆମ୍ଭେ ଚାରି ଦିନେ। ତୁମ୍ଭେ ଗୋ ଯାଅ ଯେଝା ଘରେ, ମନ ନିବେଶି ମୋ ପୟରେ। ଅକ୍ରୂର ଶୁଣି କୋପ ଭରେ, ରଥ ବାହିଲା ଧାତିକାରେ। ଗୋପୀଏ ଛାଡ଼ନ୍ତି ବୋବାଳି, ବାଲିରେ ନ ପାରନ୍ତି ଚାଲି। ଆହା ଗୋବିନ୍ଦ ନନ୍ଦ ସୁତ, ବୋଲି ହୋଇଲେ ମୂରୁଛିତ। କଦଳୀ ଯେହ୍ନେ ମହାବାତେ, ପଡ଼ିଲେ ଗୋପ ବାଳି ପଥେ। ପଡ଼ିଣ ଗୋପୀ ଅଣାୟତେ, ଅଜ୍ଞାନ ମୋହେ ରାଜପଥେ। ଗୋପୀ ବିକଳ କୃଷ୍ଣ ଚାହିଁ, ଗୋପାଳ ପୁଅଙ୍କୁ ସେରାଇ। ସୁଦାମ ନାମେ ଗୋପ ବାଳ, ତାରେ ବିଶ୍ୱାସୀ ନନ୍ଦବାଳ। ତାହାକୁ ନିକଟେ ବସାଇ, କହନ୍ତି ବିଶ୍ୱାସ କରାଇ। ଗୋପୀଙ୍କୁ କହ ତୁ ବହନେ, ଆମ୍ଭେ ଆସିବୁ ଚାରି ଦିନେ। ଧନୁ ଉତ୍ସବ ମୁଁ ଦେଖିବି, ରାଜାର ମନକୁ ତୋଷିବି। ମଥୁରା ନ ରହିବି ଦଣ୍ଡେ, ତୁମ୍ଭେ ଗୋ ଜଗିଥିବ ଦାଣ୍ଡେ। ମୋତେ ଦେଖିବ ରାତ୍ର ମାନେ, ନନ୍ଦର ଘରେ ଚାରି ଦିନେ। ମୋହର ସତ୍ୟ ଏ ବଚନ, ଏଥକୁ ସାକ୍ଷୀ ନିରଞ୍ଜନ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ, ଗୋପୀଙ୍କି କହିଲା ମଣାଇ। ଶୁଣି ଗୋପୀଏ ଛନ ଛନ, ଦଣ୍ଡେ ହିଁ ନର ହୋଇ ମନ। ରଥକୁ ଚାହାନ୍ତି ନିରେଖି, ଚିତ୍ର ପ୍ରତିମା ପ୍ରାୟ ଆଖି। କେ ବୃକ୍ଷେ ଉଠିଲେ ବହନ, ରଥରେ ନିବେଶି ନୟନ। ପିଢ଼ାରେ ଉଠିକେ ଦେଖନ୍ତି, ବୃକ୍ଷ ଆରୋହୀକେ ଚାହାନ୍ତି। କେହୁ କ୍ଷଣକେ ଉଚ୍ଚେ ଡାକି, ରଥ ପତାକେ ଦେଇ ଆଖି। କେ ବୋଲେ ଯିବି ଧାତିକାରେ, କୃଷ୍ଣ ଭେଟିବି ନଦୀ ତୀରେ। ଶୁଣି ଗୋବିନ୍ଦର ବିଶ୍ୱାସ, ଗୋପୀଏ ହୋଇଲେ ନିରାଶ। ନିଶ୍ୱାସ ଛାଡ଼ି ଖେଦ ଭରେ, ଜୀବନ ନ ରହେ ଶରୀରେ। ଗୋବିନ୍ଦ ନାମ ଗୁଣ ଗୁଣି, ରାତ୍ର ଦିବସ ଯେ ନ ଜାଣି। ଜୀବନ ଦେଇ କୃଷ୍ଣ ପାଦେ, ଗୋପୀଏ ରହିଲେ ବିଷାଦେ। ଅକ୍ରୂର ତୋଷ ମନ ହୋଇ, ବନ ଗହନେ ରଥ ବାହି। ପବନୁ ବେଗେ ରଥ ଗଲା, କାଳିନ୍ଦୀ ନିକଟେ ମିଳିଲା। ରଥୁ ଓହ୍ଲାଇବେନି ଭାଇ, ଜଳ ପିଇଲେ ବେଗେ ଯାଇ। ନିର୍ମଳ କାଳିନ୍ଦୀର ଜଳ, ସ୍ୱଭାବେ ତରଳ ଶୀତଳ। ଶିର ବଦନେ ଜଳ ସିଞ୍ଚି, କର ଯୁଗଳେ ମୁଖ ପୋଛି। ବୃକ୍ଷର ମୂଳେ ନେଇ ରଥ, ବସିଲେ ରାମ ଗୋପୀନାଥ। ଅକ୍ରୂର ବେନି କର ଯୋଡ଼ି,
কহই কৃষ্ণ পাদে পড়ি ভোনাথ হইবা প্রসন্ন যমুনা করিবি স্নান উঠি তোহর মুখ চাহি পবিত্র হইব ମୋ ଦେହି ବୋଲନ୍ତି ପ୍ରଭୁ ଭଗବାନ ଯାବେ गे କର ତୁ ସ୍ନାହାନ ବହନ ଯିବା ମଧୁପୁର ଅକ୍ରୂର ନ କର ଉଛୁର ଶୁଣି ଓହ୍ଲାଇ ରଥୁ ଧୀରେ ପଶିଲା କାଳିନ୍ଦୀ ଭିତରେ ବୁଡ଼ିଲା ମାଧବ ସୁମରି ଦେଖିଲା ଜଳେ ରାମ ହରି ଯେସନେ କୂଳେ ଗଲା ଚାହିଁ ଦେଖିଲା ଜଳ ମଧ୍ୟେ ତାହିଁ ଦେଖି ଚକିତ ମନେ ହୋଇ ବୋଲେ ଅଇଲେ କି ପଳାଇ କଂସର ଡରେ ରଥେ ବସି ବେନି ସୋଦରେ ଜଳେ ପଶି ପଳାଇ ଯିବେ ଗୋପପୁର ମୋତେ ମାରିବ କଂସାସୁର କି ବୁଦ୍ଧି କରିବଇ ମୁହିଁ କୂଳେ ଯେ ଅଇଲି ବସାଇ ଡରେଣ ଗଲେ କି ପଳାଇ ଉଠି କୂଳକୁ ଦେଲା ଚାହିଁ ଦେଖଇ ବୃକ୍ଷ ତଳେ ରଥ ଅଛନ୍ତି ରାମ ଗୋପୀନାଥ ଚକିତ ହୋଇଲା ଅକ୍ରୂର ଭୟେ କମ୍ପଇ ଥରହର ବୋଲଇ ଜଳେ ଅନ୍ୟ କିସ ମୁହିଁ ଯେ ଦେଖିଲି ସଦୃଶ ମିଥ୍ୟା ନୁହଇ ନା ସେ ଜଳେ ପୁଣି ବୁଡ଼ିଲା ଆଉ ବେଳେ ଦେଖଇ ରତ୍ନମୟ ପୁରେ ସୁବର୍ଣ୍ଣ ବିମାନ ଉପରେ ସୁରଙ୍ଗ ରତ୍ନ ସିଂହାସନ ଶୀତଳ ବହଇ ପବନ ଅନନ୍ତ ରୂପ ହଳଧର ଗୋଟିଏ ଚନ୍ଦ୍ର ପଟାନ୍ତର ସହସ୍ର ଫଣା ମଣିଷୀର କୋଟି ଦୁକୂଳ ନୀଳାମ୍ବର ରୂପେ ଶୋଭିତ ଶିବଗିରି କୋଟିଏ କାମ ନୋହେ ସରି ମଣିକୁଣ୍ଡଳ ବନମାଳ ସୁରଙ୍ଗ ଅଳକ କପୋଳ ମଣିକୁଣ୍ଡଳ ବନମାଳ ସୁରଙ୍ଗ ଅଳକ କପୋଳ କୋଟି ମେଖଳା ରତ୍ନସାର ନିବିଡ଼ ସୁରଙ୍ଗ ଅଧର ହାର କେଉର ଝଟକନ୍ତି ଯେହ୍ନେ ଗଗନେ ତାରାପନ୍ତି ଅନନ୍ତ କୋଳେ ବନମାଳି ନୀଳଜୀ ମୁତ ଦେହ ଝଳି ପୀତବସନ ବନମାଳ ଶ୍ରବଣେ ମକର କୁଣ୍ଡଳ ସୁନ୍ଦର ନୀଳ ଭୁଜ ଚାରି ଶଙ୍ଖ କମଳ ଚକ୍ରଧାରୀ ବିକଚ କମଳ ଲୋଚନ ସୁରଙ୍ଗ ହସିତ ବଦନ ଅନଙ୍ଗ ଚାପ ଭୁରୁ ରେଖା ସୁନ୍ଦର କପଳ ନାସିକା ରଙ୍ଗ ଅଧରେ ମନ୍ଦହାସ କର୍ଣ୍ଣେ କୁଣ୍ଡଳ ରତ୍ନ ତ୍ରାସ ଲମ୍ବଇ ଭୁଜ ଜାନୁ ଯାଏ ଦିଶେ ମର୍କତ ସ୍ତମ୍ଭ ପ୍ରାୟ ତୁଙ୍ଗ ହୃଦୟ ଶ୍ରୀନିବାସେ ଶ୍ରୀବତ୍ସ ଚିହ୍ନ ବାମ ପାଶେ ଦକ୍ଷିଣାବର୍ତ ଜମ୍ଭୁଗ୍ରୀବ ପେଟେ ତ୍ରିବଳି ପଦ୍ମନାଭ ନାଭି ଗଭୀର ମଝା କ୍ଷୀଣ ବୃଷାଳ କୋଟି ରତ୍ନ ଦାମ ନିତମ୍ବ ହସ୍ତି କୁମ୍ଭଜିଣୀ ସୁନ୍ଦର ଦିଶଇ କାଛେଣୀ ଉଲଟ ରମ୍ଭା ଜାନୁ ଯୁଗ ଗୁଳ୍ଫ ଯୁଗଳ ସଞ୍ଚ ତୁଙ୍ଗ ମାଣିକ ପ୍ରାୟ ନଖପନ୍ତି ଅଙ୍ଗୁଷ୍ଠୀ ଅଗ୍ରେ ଝଟକନ୍ତି ନବପଲ୍ଲବ ପ୍ରାୟ ଝଳି କୋମଳ ଦିଶଇ ଅଙ୍ଗୁଳି କମଳ କୋଶ ପ୍ରାୟ ହୋଇ ବେନି ଚରଣ ବିରାଜଇ ଅମୂଲ୍ୟ ରତ୍ନମୟ ରାଶି ବିବିଧ ଅଳଙ୍କାର ମିଶି ଶିରେ ମୁକୁଟ ହୃଦେ ହାର କୋଟି ମେଖଳା ରତ୍ନସାର ଉତ୍ତରୀ ଯଜ୍ଞ ସୂତ୍ର କନ୍ଧେ କୁଣ୍ଡଳ କର୍ଣ୍ଣ ଯୁଗ ଭାଗେ ହିରଣ୍ୟମୟ ତେଜ ରାଶି ଚତୁର ଭୁଜ ପରକାଶୀ ଚକ୍ର କମଳ ଗଦା ଶଙ୍ଖ ଗଣ୍ଡ ଯୁଗରେ ରାହୁ ରେଖ ଶ୍ରୀବତ୍ସ ଚିହ୍ନ ହୃଦୟରେ ବନମାଳାଏ ଲମ୍ବେ ଉରେ ସୁନନ୍ଦ ଆଦି ପାରିଷଦେ ପକାନ୍ତି ଚାମର ଆନନ୍ଦେ ସନକ ଆଦି ମୁନି ଗଣେ ଖଟନ୍ତି ଅଭୟ ଚରଣେ ବ୍ରହ୍ମା ଶଙ୍କର ଇନ୍ଦ୍ର ଘେନି ସ୍ତୁତି କରନ୍ତି ସୁର ମୁନି କିନ୍ନରୀ ତୁମ୍ବୁରା ନାରଦ ବୀଣା ଶବଦେ ଗୀତ ନାଦ ଭକତ ପ୍ରହ୍ଲାଦ ଆଦି ଧ୍ରୁବ ଭୂଷଣ୍ଡ ବେଦବାଦୀ ନିର୍ମଳ ବାଣୀ ଯେଝା ମତେ ସ୍ତୁତି କରନ୍ତି ଦୃଢ଼ ଚିତେ କମଳା ଆଦି ଯେତେ ଦେବୀ ଧୀରେ ଚରଣେ ଛନ୍ତି ସେବି ହେମନ୍ତେ କୃଷ୍ଣ ରୂପ ଜଳେ ଦେଖି ଅକ୍ରୂର ବେନି ଡୋଳେ
ରୋମାଞ୍ଚ ହୋଇଲା ଶରୀର ଲୋଚନ ଯୁଗୁ ବହେ ନୀର ଆନନ୍ଦେ କଣ୍ଠ ଗଦ ଗଦ ମୁଖେ ସ୍ଫୁରିଲା ଚାରି ବେଦ ପାଦେ ପଡ଼ିଲା ବେଗେ ଯାଇ ଉଠିଲା ମୁଣ୍ଡେ କର ଦେଇ ସଭଏ ବୁଝିଲା ନୟନ ପୁଣ ଚାହୁଁଇ ଛନ ଛନ ଆନନ୍ଦ ସାଗରେ ବୁଡ଼ିଲା କର ଅଞ୍ଜଳି ଶିରେ ଦେଲା ভয়ে কম্পই তার দেহি স্তুতি করই কৃষ্ণে চাহি কহই দাস জগন্নাথ গোবিন্দ চরণে মো মাথ কালিন্দী জলে দেই চিত সুজনে কৃষ্ণ পাদে চিন্ত জন্ম মরণ ভয় নাশ কৃষ্ণ চরণে হুয় দাস। इति श्रीमद्भागवते महापुराणे परमहास्यं संहितायां दशमस्कन्धे अक्रूर प्रतिजाने द्विचत्वारिंशोऽध्याय।